ଥରେ ଗୋटे ଜଙ୍ଗଲରେ ଗୋଟିଏ ଶୁଆଟିଏ ଥିଲା। ତା ନାଁ ବକବକ। ବକବକ ତା କଥାକୁ ବେଶୀ ବଢେଇ ଚଢେଇ କହୁଥିଲା। ତୁ ଜାଣିଛୁ ମୁଁ ଆଜି କଣ ଖାଇଲି? ସେଇଟା ରାଜକୀୟ ଭୋଜି ଥିଲା। କେତେ ଗୁଡେ ମିଠା, ଭଲ ଭଲ ଖାଇବା, ଫଳମୂଳ ସବୁ ଥିଲା। କେତେ ବଡ ପାର୍ଟି ହେଇଥିଲା ଜାଣିଛୁ ନା? ସତରେ? କୋଉଠି? ଜଣେ ଧନୀ ଘରେ। ମୁଁ ସତ କହୁଛି, ସେ ମତେ ବହୁତ ଭଲ ପାଆନ୍ତି। ମତେ ବହୁତ ଦାମୀ ଦାମୀ ଉପହାର ଦିଅନ୍ତି। ବେଶୀ ମିଛ ଗପିନି। ବିଚରା ଘର ଚଟିଆକୁ କାହିଁକି ବୋକା ବନଉଛୁ? ଆଜି ସକାଳେ ମୁଁ ତତେ ଶୁଖିଲା ଲଙ୍କା ଖାଇବାର ଦେଖିଛି। ତାପରେ ଆସି ତୁ ଏ ଗଛରେ ବସିଛୁ। ଗୋଟେ କଥା କଣ ଜାଣିଛୁ? ତମ ପାଇଁ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମତେ ଆଉ ଗୋଟେ ଭୋଜି ପାଇଁ ନିମନ୍ତ୍ରଣ ଅଛି। ମୁଁ ଯାଉଛି। ତା କଥା ଶୁଣନି, ସେ ଅଯଥା ଗପୁଛି। କିନ୍ତୁ ବକବକ ଜମାରୁ ବଦଳିଲାନି। ସେ ତା ଅଯଥା କଥା କହି ଚାଲିଲା। ଆଉ ମୁଁ ଦିନେ ଶାଗୁଣାଠୁ ବି ଉଚ୍ଚରେ ଉଡ଼ିଗଲି। ଝିଅ ମତେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ମନା କରିଦେଲି। ମୋ ପାଖରେ ବହୁତ ସମ୍ପତ୍ତି ଅଛି ଯାହାକୁ ମୁଁ ଲୁଚେଇ ରଖିଛି। ମୁଁ ଏ ପୁରା ଜଙ୍ଗଲକୁ କିଣି ଦେଇ ପାରିବି। କୋଇଲି ଦିନେ ମତେ କହିଲା ଯେ ମୁଁ ତାଠୁ ବି ଭଲ ଗୀତ ଗାଉଛି। ଦିନେ ଗୋଟିଏ ଧଳା ପାରା ଜଙ୍ଗଲର ସେଇ ଭାଗକୁ ଆସିଲା। ଓଃ, ତମେ କେତେ ସୁନ୍ଦର। କିଏ ତମେ? ଧନ୍ୟବାଦ। ମୁଁ ଧଳା ପାରା। ପ୍ରକୃତରେ ମୁଁ ଆରେ କାଉ, ପାରା, କହିଲେ ସମସ୍ତେ ଏଠିକି ଆସ। ଆମ ପାଖକୁ ଜଣେ କେତେ ସୁନ୍ଦର ଅତିଥି ଆସିଛନ୍ତି। ଓ କି ସୁନ୍ଦର ପକ୍ଷୀ! କେତେ ସଫା ଆଉ ଧଳା। କିଏ? ଓ, ତମେ ବକବକ କି? ହଁ, ମୁଁ। ତାହେଲେ ତମେ ମୋ ବିଷୟରେ ଶୁଣିଛ? ହଁ, କଥା କଣ କି ସମସ୍ତେ ଦେଖିଲ ନା ମୁଁ କେତେ ଫେମସ୍। ବିଦେଶୀ ମାନେ ବି ମୋ କଥା ଜାଣିଛନ୍ତି। ଧଳା ପାରା, ତମେ ଜାଣିଛ ମୁଁ ସବୁ ଦେଶ ବୁଲି ସାରିଛି। ହଁ, କିନ୍ତୁ ମୁଁ ଥରେ ବିୟୁଟି କଣ୍ଟେଷ୍ଟ ବି ଜିତିଥିଲି। ବହୁତ ବଢିଆ। କିନ୍ତୁ ମୁଁ କଣ କହୁଥିଲି, ତମେ ଜାଣିଛ ନା ମୁଁ ସବୁଠୁ ଧନୀ ପକ୍ଷୀ। ଏ ଜଙ୍ଗଲର ସବୁଠୁ ଧନୀ। ତମର କଣ? ଫେରି ଆସ ଡୋଭ୍, ଫେରି ଆସ। ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତା ପାଖରେ ସବୁ କିଛି ଅଛି। କୋଉ କଥା କହୁଛ? ସେତେବେଳେ ମୁଁ ସେଇ କଥା କହିବାକୁ ଚେଷ୍ଟା କରୁଥିଲି। ମୁଁ ରାଜାଙ୍କର ସେବକ। ସିଂହ ରାଜା ତମକୁ ମହଲରେ ରହିବା ପାଇଁ ନିମନ୍ତ୍ରଣ କରିବାକୁ ଚାହୁଁଥିଲେ। ରାଜା ଘର ଖାଦ୍ୟ, ଚାକର ବାକର ସବୁ କିଛି। ହେଲେ ମତେ ଲାଗୁଛି ସେ ନିଜ ମନ ବଦଳେଇ ଦେଲେ। କଣ? ମୋର ତ ସେମିତି କିଛି ବି ନାହିଁ। ତାହେଲେ ଠିକ ଅଛି, ମୁଁ ଏବେ ଯାଉଛି। ବେଶୀ କଥା ଗପିଲେ ଏମିତି ହିଁ ହେଇଥାଏ।